ଦେଖିପାରୁଥିବେ ଏଇ ଜାଗାରେ ଯେମିତି ଚାରିଆଡ଼େ ଯୋଉ ବନ୍ଧ ଅଛି ଦେଖିପାରୁଥିବେ, ବଟ୍ ଏଇ ଲେକ୍ ଭିତରକୁ ପାଣି ଯେଉଁଟାକି ଯେଉଁ ଲେକ୍ରେ ଥରେ ଲାଷ୍ଟ ଟାଇମ୍ ଲେକ୍ରେ ପାଣି ଫୁଲ୍ ହେଇଯାଇଥିଲା, ଯେଉଁ ବାଙ୍ଗଲୋର ପୁରା ବୁଡ଼ି ଯାଇଥିଲା ନା, ତ ଲାଷ୍ଟ ଟାଇମ୍ ଏଇ ଜାଗାରେ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ମରିଆରେ, ଏଇ ଜାଗାରେ ଭାଙ୍ଗିଥିଲା ଦେଖିପାରୁଥିବେ, ଏଇ ଜାଗାରେ ପୁରାପୁରି ଭାଙ୍ଗିକି ପାଣି ଲେକ୍ ଭିତରୁ, ୟା ଭିତରୁ ପାଣି ସମ୍ପୂର୍ଣ୍ଣ ଏଇ ବାଟ ଦେଇକି ବାହାରିକି ଯେଉଁଟାକି ସିଟି ଭିତରକୁ ଯାଇଥିଲା ବାଙ୍ଗଲୋର, ପୁରା ବାଙ୍ଗଲୋର ବୁଡ଼ି ଯାଇଥିଲା ଏଇ ଜାଗାରେ। ଏଇ ଜାଗାରେ ଭାଙ୍ଗିବା ହେତୁ ପୁରା ପାଣି ବାଙ୍ଗଲୋର ସହର ହେଇଯାଇଥିଲା। ଆପଣମାନେ ବୁଝିପାରୁଥିବେ କାହିଁକି ବାଙ୍ଗଲୋର ଏତେ ପାଣି ହେଇଯାଇଥାଏ। ଏବେ ବି ଦେଖନ୍ତୁ ମୁଁ ଏଇଠି ଦେଖାଉଛି, ଏଇଟା ତ ଭାଙ୍ଗିଥିଲା ଏଇଟା ଗୋଟିଏ ଜାଗା, କିନ୍ତୁ ୟା ପାଖରେ ଦେଖନ୍ତୁ ସେ ଭିତରେ ପାଣି ଚାଲିଛି, ଦେଖନ୍ତୁ ଏ ଦେଖନ୍ତୁ ସାଉଣ୍ଡ ଆସୁଛି ଦେଖିପାରୁଥିବେ, ଦେଖନ୍ତୁ ୟା ଭିତରେ ଦେଖନ୍ତୁ ବଗ ମାଛ ଖାଉଛି, ଦେଖନ୍ତୁ ଏ ଜଙ୍ଗଲ ଭିତରେ ପାଣି ସେପଟ ଦେଇ ଚାଲିଛି, ସେପଟ ଦେଇକି ପାଣିଟା ବାହାରୁଛି, ଏଇପଟ ଦେଇକି ଏଇଟା ଯେଉଁ ଭାଙ୍ଗିଥିଲା ଏଇଟା ପୁରା ଦେଖନ୍ତୁ, ତାପରେ ଏମିତି ଗୋଟେ ଜଷ୍ଟ ମାନୁଆଲି ଗୋଟେ କେତେ ତା ଭିତରେ ଯେଉଁ ନଳ ଆକାର ଯେଉଁ ଯାହା କିଛି ପୁରା ଯାଇଛି। ଆରେ ଦେଖନ୍ତୁ ଏ ବଡ଼ ମାଛ, ଦେଖନ୍ତୁ ଗୋଟେ ବଡ଼ ମାଛ ଏଇଟା ଥିଲା ପଳିଗଲା, ଦେଖନ୍ତୁ ତ ବୁଝିପାରୁଥିବେ ବାଙ୍ଗଲୋରର ସିଚୁଏସନ୍ କ'ଣ। ଆଉ ବାଙ୍ଗଲୋରରେ ମୁଁ ଏଇଟା ଦେଖାଉଛି, ବାଙ୍ଗଲୋରର ନେଚର୍ ବହୁତ ଭଲ, ବହୁତ ସୁନ୍ଦର।